ପୃଥିବୀର ଅନ୍ୟତମ ବିଚିତ୍ର ଓ ଆଶ୍ଚର୍ଯ୍ୟଜନକ ସ୍ଥାନ ମଧ୍ୟରେ ପେରୁର ଭିନକୁନକା ପର୍ବତମାଳା ହେଉଛି ଏକ ଅତ୍ୟନ୍ତ ସୁନ୍ଦର ସ୍ଥାନ। ଆଫ୍ରିକା ମହାଦେଶରେ ଥିବା ପେରୁ ଦେଶର ଆଣ୍ଡିଜ୍ ପର୍ବତମାଳା ରେଞ୍ଜ କୂଳରେ ରହିଛି ଏହି ଭିନକୁନକା ପର୍ବତ ଶ୍ରେଣୀ। ଏହାର ସୌନ୍ଦର୍ଯ୍ୟ ଯିଏ ନ ଦେଖିଛି ସେ ବିଶ୍ୱାସ କରିବ ନାହିଁ ଯେ ବାସ୍ତବରେ ପୃଥିବୀରେ ଏମିତି ବି ବିଚିତ୍ର ଓ ଆଶ୍ଚର୍ଯ୍ୟଜନକ ସ୍ଥାନ ରହିଛି। ଏହାକୁ ଇନ୍ଦ୍ରଧନୁ ପର୍ବତ ବା ରେନ୍ବୋ ମାଉଣ୍ଟେନ୍ କୁହାଯାଏ। ଏହି ପର୍ବତରେ ମୋଟ 14 ପ୍ରକାର ରଙ୍ଗ ଦେଖାଯାଏ। ସତେ ଯେପରି ସମ୍ପୂର୍ଣ୍ଣ ପର୍ବତରେ କିଏ ଧାଡ଼ି ଧାଡ଼ି କରି 14 ପ୍ରକାର ରଙ୍ଗ ବୋଳି ଦେଇଛି। ବାଇଗଣୀ, ହଳଦୀ, ସବୁଜ, ଲାଲ, ଗୋଲାପି, ନୀଳ, ବଳିକି ଭଳି ରଙ୍ଗ ଦେଖିବାକୁ ମିଳେ ଏହି ପର୍ବତରେ। ଦକ୍ଷିଣ ପେରୁର ଆଣ୍ଡିଜ୍ ଦୀର୍ଘ ପର୍ବତମାଳାରେ ଏହି ବିଚିତ୍ର ସ୍ଥାନ ରହିଛି। ଏକଦା କୁସକୋ ପ୍ରାଚୀନ ଇଙ୍କା ସାମ୍ରାଜ୍ୟର ରାଜଧାନୀ ଥିଲା। ପେରୁରେ ବି ମାଚି ପିଚୁ ବିଶ୍ୱ ଐତିହ୍ୟ କୀର୍ତ୍ତିରାଜ ରହିଛି, ଯାହାକି ବିଶ୍ୱ ୟୁନେସ୍କୋ ସାଇଟ୍ରେ ରହିଛି। ଏହି ଭିନକୁନକା ପର୍ବତମାଳା ସମୁଦ୍ର ପତନଠାରୁ 5000 ମିଟର ଉପରେ ରହିଛି। ତେବେ କାହିଁକି ଏହି ପର୍ବତରେ ଭରି ରହିଛି ରଙ୍ଗ? ବୈଜ୍ଞାନିକଙ୍କ ଗବେଷଣା ଅନୁସାରେ ଏହି ପର୍ବତରେ ଧାଡ଼ି ଧାଡ଼ି ହୋଇ ମୋଟ 14 ପ୍ରକାର ଖଣିଜ ପଦାର୍ଥ ରହିଛି, ଯାହାକି କ୍ୱାର୍ଜ ଆକାରରେ ଏଠାରେ ଗଚ୍ଛିତ। ଏହି ପର୍ବତ ଉପରେ ସ୍ନୋଫଲ୍ ବା ବରଫପାତ 4 ମାସ ପାଇଁ ହୋଇଥାଏ। ଯେତେବେଳେ ଏହି ବରଫ ତରଳେ ସେତେବେଳେ ଏହା ପାହାଡ଼ ଖୋଲରେ ପାଣି ଆକାରରେ ଜମି ହୋଇଥାଏ। ଯେହେତୁ କ୍ୱାର୍ଜ ଆକାରରେ ଏକାଧିକ ଖଣିଜ ରହିଥାଏ, ଏହା ଜଳ ସଂସ୍ପର୍ଶରେ ଆସି ରଙ୍ଗ ସୃଷ୍ଟି କରେ। ପଥରରେ ମାତ୍ରାଧିକ ସେଡିମେଣ୍ଟାରୀ ଇଗ୍ନେସେସ୍ ମେଟାମର୍ଫିକ୍ ଭରି ରହିଛି, ଏହା ରଙ୍ଗ ବିଚ୍ଛୁରିତ କରିଥାଏ। ସଲଫାଇଡ୍ ହଳଦୀ ରଙ୍ଗ, କ୍ରୋମ୍ ଓ ମ୍ୟାଗ୍ନେସିୟମ୍ ସବୁଜ, ସିଲିକେଟ୍ ଗୋଲାପୀ ରଙ୍ଗ ପ୍ରତିଫଳନ କରିଥାଏ ଏବଂ ଖଣିଜ ପଦାର୍ଥଗୁଡ଼ିକ ଲମ୍ବା ଓ ଧାଡ଼ି ଆକାରରେ ଏହି ପର୍ବତରେ ରହିଥିବାରୁ ପାହାଡ଼ଗୁଡ଼ିକ ରଙ୍ଗପଟି ଦୃଶ୍ୟମାନ ହୋଇଥାଏ। ସତେ ଯେମିତି ଏହା ଇନ୍ଦ୍ରଧନୁ, ଏହି ରଙ୍ଗୀନ ପର୍ବତମାଳା ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଆବିଷ୍କୃତ ହେବା ପରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ପ୍ରତ୍ୟେକ ଦିନ ଏହି ପର୍ବତମାଳା ଦେଖିବାକୁ ଆସିଥାନ୍ତି। ମାର୍ଚ୍ଚରୁ ନଭେମ୍ବର ମାସ ହେଉଛି ପର୍ଯ୍ୟଟକଙ୍କ ପାଇଁ ସବୁଠାରୁ ଉପଯୁକ୍ତ ସମୟ। ରେନ୍ବୋ ମାଉଣ୍ଟେନ୍ ବାଦ ଏଠାରେ ଲିମା ପଶୁ ଦେଖିବାକୁ ମିଳେ, ଯେଉଁମାନେ କି ଓଟ ଭଳି ଏକ ପଶୁ। ଶାନ୍ତ ସ୍ୱଭାବର ଏହି ପଶୁ ସ୍ଥାନୀୟ ପର୍ଯ୍ୟଟନର ଅନ୍ୟ ଏକ ଆକର୍ଷଣ। ଯଦି ଆପଣ ୱାର୍ଲ୍ଡ ଟୁର୍ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ତେବେ ପେରୁର ଏହି ରେନ୍ବୋ ମାଉଣ୍ଟେନ୍ ନିଶ୍ଚିତ ଆସନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।